ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ କରିବି, ତେଣୁ କ'ଣ କରିବି? ଛତୁ ଆସିଥିଲା, ଛତୁ ଆଉ ସଜନା ଛୁଇଁ ଥିଲା। ତେଣୁ ପ୍ରଥମେ ଛତୁକୁ ଭଲ ଭାବେ କାଟିଦେଲି ଧୋଇକି, ତାପରେ ସଜନା ଛୁଇଁ କାଟିଦେଲି, ଆଳୁ ଆଉ କଖାରୁ ଫୁଲ ଆଉ ପିଆଜ ସଣ୍ଡା ସବୁ ଭଜା ଭଜି କରିଦେଲି। ଆଳୁ ବି ତା ଦେହରେ ଭାଜିଦେଲି, ଛତୁକୁ ଭାଜିଦେଲି, ମସଲା କରିଦେଲି। ସୋରିଷ ମସଲା ଦେଇକି ତରକାରୀ କଲି। ଯେମିତି ସୋରିଷ ମସଲା ଟିକେ କଷି ହେଇଗଲା, ତାପରେ ଛତୁ ଆଉ ଆଳୁକୁ ପକାଇଦେଲି। ସଜନା ଛୁଇଁ କାଟିକି ରଖିଥିଲି, ଆଳୁକୁ ତାକୁ ବି ଗୋଟେ ବେସର କଲି। ଛତୁ ବେସର ଆଉ ସଜନା ଛୁଇଁ ଆଳୁ ବେସର ତାକୁ ବି କଲି। ଆଉ ପିଆଜ ପତ୍ର ଆଉ କ'ଣ କଖାରୁ ଫୁଲକୁ ଭାଜିଲି। ଛତୁ ତରକାରୀ ମୋର ରେଡ଼ି ହେଇଗଲା। ସଜନା ଛୁଇଁ ବି ହେଇଗଲା ଭଲ ଭାବେ, ଶୁଖିଲା ଶୁଖିଲା ଟିକେ କରିଦେଲି। ଭାତ ମୋର ରେଡ଼ି ହେଇଯାଇଥିଲା। ତାପରେ ଭଜା ବସେଇଲି। କଖାରୁ ଫୁଲ, ଆଳୁ ଆଉ ପିଆଜ ପତ୍ର ପକାଇକି ତାକୁ ଗୋଟେ ଭଜା ଭାଜିଲି ରସୁଣ ପକାଇକି। ତାପରେ ଆଳୁ ସିଝେଇକି ରଖିଥିଲି, ଆଳୁକୁ ଟିକେ ଛୁଙ୍କ କରିଦେଲି ପିଆଜ ପକାଇକି। ପିଆଜ, ଶୁଖିଲା ଲଙ୍କା, ଫୁଟଣ ଫୁଟେଇକି ଆଳୁକୁ ଟିକେ ଛୁଙ୍କ କରିଦେଲି। ତାପରେ ଖାଇବା ହେଇଗଲା ମୋର ରେଡ଼ି। ତାପରେ ବାଢ଼ିକି ଆଣିଲି ଖାଇବା ପାଇଁ। ଟେଷ୍ଟ କରି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଥିଲା। ତେଲ ଟିକେ ଅଧିକ ହେଇଯାଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ରହିଲି, ଜୟ ଜଗନ୍ନାଥ।